गाइस ଆପଣମାନଙ୍କୁ ମୁଁ ଆଜି ଗୋଟେ ମୋ ଦୁଃଖ ସେୟାର କରିବାକୁ ଯାଉଛି ମାନେ ସବୁଠୁ ବଡ଼ ଦୁଃଖ ଆଫ୍ଟର ମ୍ୟାରେଜ୍ ଲାଇଫରେ ଗାଇସ୍ କ'ଣ କହିବି ମାନେ ସକାଳୁ ସକାଳୁ 5ଟାରୁ ଉଠିଲିଣି ଗାଇସ୍ କିନ୍ତୁ ମୋ 8ଟା ହେଲାଣି ଏପର୍ଯ୍ୟନ୍ତ ଶୋଇଛନ୍ତି କିନ୍ତୁ ନୂଆ ଆସୁନ ମାନେ ରାଗ ମାଡ଼ୁଛି ମାନେ କ'ଣ କରିବି କିଛି ବୁଝିପାରୁନି ଏମିତି କୁମ୍ଭକର୍ଣ୍ଣ ନିଦ କେଉଁଠି ବନିକା ମାନେ ଏ କଥା ଭାବି ଭାବି ମୁଁ ଡିପ୍ରେସନ୍ରେ ପଡ଼ିଲି ଏବେ ଡିପ୍ରେସନ୍ରେ ଅଛି ଭାବୁଛି କାହିଁକି ମ୍ୟାରେଜ୍ କରିଥିଲି ସେ ଶୋଇ ମୁଁ ଏଠି ସକାଳୁ ଉଠୁନି ସାରିଲା ପରେ କ'ଣ ପିଲାମାନେ ଉଠିଲେ ପଡ଼ୁଛନ୍ତି ଗୋଟେ ବାଧୁଛି ଗାଈ ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ କାହାକୁ କହିପାରୁନି ଆପଣମାନଙ୍କୁ କହୁଛି ଆପଣମାନେ କାହାକୁ ବି କହିବେନି କାହାକୁ ବି କହିବେନି ମାନେ ମୁଁ ମୋର ଦିନ 10ରେ ହିଁ ସକାଳ 5 ସକାଳେ ଯାଉଛି ଆମ ଘର ସୂର୍ଯ୍ୟ ଉଦୟ କେବେ ଦେଖିନଥିଲି ଏଇଠି ଆସି ଫାଷ୍ଟ ଟାଇମ୍ ଦେଖୁଛି ଭାଇ ମ୍ୟାରେଜ୍ କରିବା ପୂର୍ବରୁ ହେଇନି ନା ସେ ହେଇନି ଦୁଇ ଜଣ ମିଶିକି ସକାଳୁ ଉଠିଲି ମୋତେ ଡାକିଦେବୁ ମୁଁ ଉଠିବନି ମୁଁ ଡାକିଲା ବେଳକୁ ଆଉ ଟିକେ ଯାଉଛି ଆଉ ଟିକେ ଯାଉଛି भाई मारो मुझे नहीं उसको मारो गॉड मत एक्चुअली किसी भी सजेशन कर माने केमती मैं डिप्रेशन बाहर କାହାକୁ ବି କହିବେନି ଗାଇସ୍ କାହାକୁ ବି କଥା ଯେମିତି ଜଣା ହିଁ ନେବନି ମୋ ପତିଙ୍କୁ ବି ନୁହେଁ କାହାକୁ ବି ନୁହେଁ ଏଇଟା ଆପଣଙ୍କ ମୋ ଭିତରେ ସିକ୍ରେଟ୍ କଥା ମୁଁ ଆପଣମାନଙ୍କୁ ମୋ ଦୁଃଖ ସେୟାର କରୁଛି ମାନେ ମୋତେ ଆଶ୍ୱାସନା ଦିଅନ୍ତୁ କମେଣ୍ଟରେ ମାନେ ମୁଁ ସେ କମେଣ୍ଟ ପଢ଼ିକି ଯେମିତି ମାନେ ଡିପ୍ରେସନ୍ରୁ ବାହାରିବି ବୁଝିଲ ଏତେ ଦୁଃଖ ଏଇ କଥାଟା ମାନେ ବ୍ରେକଅପ୍ ଠାରୁ ଅଧିକ ଦୁଃଖ ଦେଉଛି ମାନେ ମୁଁ ଭାବୁଛି ବ୍ରେକଅପ୍ କରିଦେଇଥିଲେ ବୋଧେ ଭଲ ହେଇଥାନ୍ତା ମ୍ୟାରେଜ୍ ପୂର୍ବରୁ କିନ୍ତୁ ଏବେ ମାନେ ବ୍ରେକଅପ୍ ଠାରୁ ଅଧିକ ଦୁଃଖ ଦେଉଛି ମୋତେ ଏ କଥା କେଉଁ କଥା ଜାଣିପାରୁଥିବେ ହୋଇଛନ୍ତି ମୁଁ ବସିଛି ମାନେ ସକାଳୁ ଉଠିବି ଏখানে ରୋଷେଇ କରିବି ଗାଈ କିଏ ଶୁଣିଦେବ କହିବ କ'ଣ କହୁଛି କାହାକୁ ନିହାତି କଲ୍ କରିକି କହୁ ଫୁଲ୍ ଡିପ୍ରେସନ୍ ଅଛି ମାନେ କ'ଣ ଆମେ ଜାଣିପାରୁନି ଇଚ୍ଛା ତ ହେଉଛି ମାନେ 200-300 ଟଙ୍କାର ଗୁପଚୁପ୍ ଖାଇଯାଆନ୍ତି ଏଇ ଟାଇମ୍ରେ ଖାଲି ମେଞ୍ଚେ ଖାଉନ ହାଉ କରିକି ଖାଇଯାଆନ୍ତି ଏଇ ତାପରେ ଶୋଇପଡ଼ନ୍ତି ଆଉ କିଛି ଦରକାର ନାହିଁ ଜୀବନରେ ଖାଇବା ପିଇବା ଶୋଇବା ଯେଉଁଟା ତାଙ୍କୁ ମିଳୁଛି ମୋତେ ମିଳୁନି ମାନେ ଖାଇବା ମିଳୁଛି ପିଇବା ମିଳୁଛି ଶୋଇବାଟା ଠିକ୍ସେ ମିଳୁନି ମାନେ ମୋ ଅନୁସାରେ ମିଳୁନି ଗାଇସ୍ ମାନେ ଗୋଟେ ମଣିଷ ରାତିରେ 8 ଘଣ୍ଟା ଶୋଇବା ଦରକାର କିନ୍ତୁ ମୁଁ 12 ଘଣ୍ଟା ଶୋଏ ପରେ ମୋତେ ନିଦ ହୁଏନି ଖରାବେଳେ ପୁଣି ଶୋଇପଡ଼େ ମାନେ ଦିନ ରାତି ମିଶିକି 24 ଘଣ୍ଟା ମୋତେ 12 ଘଣ୍ଟା ଶୋଇବା ଦରକାର ଆହୁରି ଦରକାର ମାନେ ମୁଁ ଆମ ଘରେ ହିଁ ଶୋଉଥିଲି ଏଠି 8 ଘଣ୍ଟା ହିଁ ଶୋଉଛି ତା ଭିତରେ କେତେବେଳେ ଉଠି ପଡ଼ୁଛି କେତେବେଳେ ଶୋଇପଡ଼ୁଛି କେତେବେଳେ ଉଠି ପଡ଼ୁଛି କେତେବେଳେ ଶୋଇପଡ଼ୁଛି ସିଚୁଏସନ୍ ମୋ ସହିତ
ଡାକିବି କ'ଣ କହିବ ଦେଖିବେ ନାଟା ହେଲାଣି। ଆଉ ଟିକେ ଯାବନି, ଆଉ ଟିକେ ଯାଅ ମାନେ ଡାକ ମତେ ଟିକେ ଜଣେଇବନି, ଆଉ ଟିକେ ଯାଅ गाइस। चक्कर आ रहे मेरे को, चक्कर आ रहे गाइस, चक्कर आ रहे मेरे को। क्या करूँ मैं? खाली टेंशन टेंशन आओ टेंशन। माने मुंड टीण हो जाए, मो भाषा कहते मुंड टीण हो जाए, टीण भाई मुंड एक्चुअली जो सोना हो जाता बिकी भांगी नहीं चली जाए। टीण हेल्ले मुझे कौन करें, मोटर वाला भी नबनी। এইটা ଥିଲା ଆଜି ମୋର ବହୁତ ବଡ଼ ମାନେ ବହୁତ ବଡ଼ ଦୁଃଖ କାରଣ କହି ହୁଏ ନା ସହି ହୁଏ ନା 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 କହିପାରୁନି, ସହି ବି ପାରୁନି। ଖାଲି ଆପଣମାନଙ୍କୁ ମାନେ କାହାକୁ ବି କହିବେନି, ଏଇଟା ସିକ୍ରେଟ୍। ଆପଣମାନଙ୍କ ମୋ ଭିତରେ ସିକ୍ରେଟ୍, କାହାକୁ ବି କହିବେନି। ଯଦି କହିଲେ ନା ତାହେଲେ ମୁଁ ରାଗିଯିବି, ଟୋଟାଲି ରାଗିଯିବି। ଓକେ ରହିଲି, ଯାଏ ରୋଷେଇ କରିବି।